ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପବିତ୍ର ରାମନବମୀର ଅନେକ ଶୁଭେଚ୍ଛା ଓ ଶୁଭକାମନା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। କବିତାଟିର ଶୀର୍ଷକ ରାମ ନାମର ମହିମା। ଯୁଗେ ଯୁଗେ ଧର୍ମ ସ୍ଥାପନ ନିମିତ୍ତ ମର୍ତ୍ତେ ନିଅ ଅବତାର। ଅବତାରି ତୁମେ ହେ ପରମ ପିତା, ଅନେକ ରୂପ ତୁମର। ରାଜା ଦଶରଥ ମାତା କୌଶଲ୍ୟାଙ୍କ କୋଳ ମଣ୍ଡନ କରିଲ। ଚୈତ୍ର ମାସ ନବମୀ ଶୁକ୍ଳ ପକ୍ଷରେ ପ୍ରଭୁ ତୁମେ ଜନ୍ମ ନେଲ। ଗୁରୁଙ୍କ ଆଦେଶେ ଶିବ ଧନୁ ଭାଙ୍ଗି ରଚିଲ ସୀତା ବିବାହ। ସାହସ ଶକ୍ତିର ପ୍ରତୀକ ତୁମେ ତ, ଯୁଗେ ଯୁଗେ ହେଉ ତୁମ ନାମର ଜୟ। ପିତୃ ସତ୍ୟ ପାଇଁ ଦୁଃଖ କଷ୍ଟ ସହି କରିଲ ବନ ଗମନ। 14 ବରଷ ବନବାସ କାଟି ଦେଲ ଧୈର୍ଯ୍ୟର ପ୍ରମାଣ। ରାମ ନାମ ପରା ଦୁଇଟି ଅକ୍ଷର, ତହିଁରେ ବ୍ରହ୍ମାଣ୍ଡ ଦିଶେ। ସେହି ନାମ ଥରେ ଲେଖିଦେବା ପରେ ପାଣିରେ ପଥର ଭାସେ। ତୁମ ନାମ ଧରି ସାଗର ସେପାରି ଡେଇଁ ଗଲେ ହନୁମାନ। ତୁମଠାରୁ ବଡ଼ ତୁମ ନାମ ପ୍ରଭୁ, ଧନ୍ୟ ପୁରୁଷ ଉତ୍ତମ। ତୁମ ନାମ ଧରି ଦଂଶୁ ରତ୍ନାକର ଲେଖିଗଲେ ରାମାୟଣ। ତୁମରି ନାମରେ କେତେ ପ୍ରବଚନ, କେତେ ପୁଣି ପରାୟଣ। ତୁମରି ନାମରେ ଅଛି ସବୁ ତୀର୍ଥ, ଅଛି ତ ସକଳ ଧାମ। ତୁମଠାରୁ ତୁମ ନାମ ବଡ଼ ପ୍ରଭୁ, ରହିଛି ତାର ପ୍ରମାଣ। ତୁମରି ପାଦର ପରଶ ପାଇ ତ ଅହଲ୍ୟା ଉଦ୍ଧାର ହେଲା। ତୁମରି ପାଦକୁ ଧୋଇ କୈବର୍ତ୍ତ ମୁକ୍ତିଧାମ ପାଇଗଲା। ତୁମରି ପାଦର କଠଉକୁ ନେଇ ଭରତ କରିଲେ ପୂଜା। ତୁମ ପାଦ ତଳେ ଶରଣ ଯାଇ ତ ବିଭୀଷଣ ହେଲେ ରାଜା। ରାମ ପରି ରାଜା ସୀତା ପରି ସତୀ ଏ ଧରା ଧାମରେ କାହିଁ। ଲକ୍ଷ୍ମଣ ପରାୟ ଅନୁଗାମୀ ଭାଇ ଜଗତେ ମିଳିବେ ନାହିଁ। ରାମ ରାଜ୍ୟ ପରି ସତେ ଶାସନ କେଉଁଠି ନାହିଁ। ଯହିଁ ଆବାଳ ବୃଦ୍ଧ ବନିତା ସୁଖ ଶାନ୍ତିରେ ଥିଲେ ତ ରହି। ସେ ପାଦ ମହିମା ଭକ୍ତ ବୁଝେ ସିନା, ଭକ୍ତିରେ ଭିଜିଲେ ମନ। ସେହି ପାଦ ତଳେ ଶରଣ ଦିଅ ହେ ମର୍ଯ୍ୟାଦା ପୁରୁଷୋତ୍ତମ। ମର୍ଯ୍ୟାଦା ପୁରୁଷୋତ୍ତମ। ଧନ୍ୟବାଦ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।